ନମସ୍କାର, ମୁଁ ମାନି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମାନି ଓଡ଼ିଆ କିଚେନ୍କୁ। ଆଜି ଆମେ ବନେଇବା ମିଠା ଖେଚୁଡ଼ି। କେହି କେହି ତାହାକୁ କାନିକା ମଧ୍ୟ କୁହନ୍ତି। ଏହାକୁ ବନେଇବା ବହୁତ ସହଜ ଆଉ ବହୁତ କମ୍ ସମୟରେ ମଧ୍ୟ ବନେଇବା। ଖାଲି ମୁଗ ଚାଉଳରେ ବନେଇବା ଆଉ କିଛି ବି ତରକାରୀ ଦରକାର ନାହିଁ। ବିନା ତରକାରୀରେ ଆମେ ଏହାକୁ ଖାଇପାରିବା ଆଉ ବହୁତ ବଢ଼ିଆ ଟେଷ୍ଟି ଲାଗିବ। ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ଏଇଠି କିଛି ଚାଉଳ ନେଇଛି। ମୁଁ ଏଇ ତାଟିଆରେ ମାପିକି ଚାଉଳ ନେଇଯାଇଥିଲି। ତାର ଅଧାରୁ ଆଉ କମ୍ ଟିକେ ମୁଗ ନେଇଛି। ଏଇଠି ମୁଁ ଡାଲଚିନି, ଗୁଜୁରାତି, କାଜୁ, କିସମିସ୍, ବାଦାମ, ଜିରା, ଗୋଲମରିଚ ଆଉ କିଛି ଲବଙ୍ଗ ନେଇଛି। ମୁଁ ଏଠି ଚାଉଳକୁ ଧୋଇକି 15 ମିନିଟ୍ ପାଇଁ ଏମିତି ରଖିଦେଇଥିଲି। ମୁଗକୁ ମଧ୍ୟ ମୁଁ ଧୋଇକି ରଖିଦେଇଛି। ଏଇଠି ଦେଖନ୍ତୁ, ମୁଁ ଘିଅ ନେଇଛି। ଗୁଆ ଘିଅ ନେବେ, ବହୁତ ଟେଷ୍ଟ ଲାଗିବ, ବହୁତ ବାସ୍ନା ବି ଆସିବ। ଏବେ ମୁଁ ଗୋଟେ ପ୍ରେସର କୁକର୍ ଗରମ କରିକି ସେଥିରେ 2 ଚାମଚ ଘିଅ ଦେଇଦେଇଛି। ଆଉ ଏଇଟା ଗରମ ହେଇ ଆସିଲେ ଆମେ ରଖିଥିବା ଗୋଟା ମସଲାକୁ ଦେଇଦେବା। ମୁଁ ଫାଷ୍ଟ ଜିରାକୁ ଦେଇଦେଉଛି। ଆଉ ଜିରା ଫୁଟିଗଲା ପରେ ଆମେ ସେଥିରେ, ଜିରା ଏବେ ଫୁଟୁଛି, ଆଉ ଜିରା ଫୁଟି ସାରିଲା ପରେ ଆମେ ଏଥିରେ ଡାଲଚିନି, ଲବଙ୍ଗ ଆଉ ଯେଉଁ ରଖିଥିଲେ ଗୋଲମରିଚକୁ ତାକୁ ଦେଇଦେବା। ଏବେ ତାକୁ ଆମେ ଟିକେ ସମୟ ପାଇଁ ଛାଡ଼ିଦେବା ଆଉ ତାକୁ ଟିକେ ଏପଟ ସେପଟ କରିଦେବା। ଟିକେ ଏପଟ ସେପଟ କରିସାରିଲା ପରେ ଆମେ ଏଥିରେ ଦେଇଦେବା କାଜୁ ଆଉ କିସମିସ୍, ବାଦାମକୁ ଯେଉଁ ରଖିଥିଲେ ତାକୁ ସବୁ ଦେଇଦେବା ଏଥିରେ। ଆଉ ଆକୁ ଟିକେ ସମୟ ପାଇଁ ଭାଜିବା। କାଜୁ କିସମିସକୁ ବେଶୀ ସମୟ ଭାଜିବେନି, ସେ ପୋଡ଼ି ଯାଇପାରେ। ହାଲକା ଅଳ୍ପ ଅଳ୍ପ କି ଭାଜିବେ ଆଉ କମ୍ ଜାଳ ଦେଇକି। ଆଉ ଟିକିଏ କଲର୍ ଚେଞ୍ଜ ହେଇଗଲା ପରେ ଆମେ ଯେଉଁ ଚାଉଳକୁ ରଖିଥିଲେ ଏବେ ଦେଇଦେବା। ମୁଁ ଏବେ ଚାଉଳକୁ ଦେଇଦେଉଛି ଆଉ ସାଙ୍ଗେ ସାଙ୍ଗେ ଆକୁ ଘାଣ୍ଟିବେ, ନହେଲେ ଲାଖିଯିବ। ମୁଁ ଏବେ ଆକୁ 2 ମିନିଟ୍ ପାଇଁ ଏପଟ ସେପଟ କରି ନେଉଛି। ଏବେ ଦେଖନ୍ତୁ, ମୁଁ ସେମିତି ଏପଟ ସେପଟ କରୁଛି ଟିକେ ସମୟ ପାଇଁ, କାହିଁକିନା ଲାଖି ଯାଉଛି ଚାଉଳ ନା, ସେଥିପାଇଁ। ଘିଅ ସହିତ ଚାଉଳକୁ ଟିକେ ବେଶୀ ବି ଭାଜିବେନି। ଯେହେତୁ ପାଣି ରହିଯାଇଥିଲା ଟିକେ, ସେଥିପାଇଁ ମୁଁ ଟିକେ ବେଶୀ ସମୟ ଏପଟ ସେପଟ କରିଦେଉଛି। ଆଉ ଏବେ ଆମେ କ'ଣ କରିବା ନା ମୁଗକୁ ଯେଉଁ ଧୋଇକି ରଖିଥିଲେ ତାକୁ ଦେଇଦେବା। ଏବେ ଏଥିରେ ମୁଗକୁ ମୁଁ ଦେଇଦେଇକି ଟିକେ ସମୟ ଏପଟ ସେପଟ କରିଦେବି। ଗୋଟେ ମିନିଟ୍ ପାଇଁ ତାକୁ ଏପଟ ସେପଟ କରିସାରିକି ଏଥିରେ ଏଥର ପାଣି ଦେଇଦେବା। ଆପଣ ଯେତିକି ଚାଉଳ ନେଇଥିବେ, ସେ ଅନୁସାରେ ପାଣି ଦେବେ। ମୁଁ ଏଥିରେ ଯେତିକି ଚାଉଳ ନେଇଥିଲି, ଯେଉଁ ଗିନାରେ ମାପିକି ଚାଉଳ ନେଇଥିଲି, ସେତିକି ପାଣି ଦେଇଦେଇଛି। ମୋର ଚାଉଳ ଆଉ ମୁଗ ହେଇକି ଦେଢ଼ ଗିନା ହେଇଥିଲା। ମୁଁ ଏଥିରେ ଦେଢ଼ ଗିନା ପାଣି ଦେଇଛି। ଯେହେତୁ ପ୍ରେସର କୁକର୍, ବେଶୀ ପାଣି ଦେବେନି। ଫାଷ୍ଟ ଗୋଟେ ଗିନା ପାଣି ଦେଇକି ମୁଁ ଟିକେ ଏପଟ ସେପଟ କରିଦେଲି। ଏବେ ଆଉ ଅଧେ ଗିନା ପାଣି ଦେଇଦେଲି। ଏବେ ଟୋଟାଲ୍ ମୋର ଦେଢ଼ ଗିନା ପାଣି ହେଲା। ଏବେ ମୁଁ ଆକୁ ଟିକେ ସମୟ ଏପଟ ସେପଟ କରିଦେଉଛି। ଦେଖନ୍ତୁ, ପାଣି ପୁରା ଠିକ୍ ଅଛି, ଚାଉଳ ଉପରେ ପାଣି ଅଛି। ଏବେ ମୁଁ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଗୁଣ୍ଡ ଦେଇଦେବି। ଏଠି ଲୁଣ ହାଫ୍ ଚାମଚ ନେଇଛି ସ୍ୱାଦ ଅନୁସାରେ। ଏବେ ହଳଦୀ ଗୁଣ୍ଡ ବି ହାଲକା ନେଇଛି, ବେଶୀ ନେଇନି, ବେଶୀ ହଳଦିଆ ହେଇଯିବ। ମୁଁ ଏଇ ଛୋଟ ଚାମଚରେ 4 ଚାମଚ ଚିନି ନେଇଥିଲି। ଚିନି ଆପଣ କମ୍ ବେଶୀ କରିପାରିବେ। ବେଶୀ ମିଠା ହେଇଗଲେ ଭଲ ଲାଗିବନି। ଏବେ ମୁଁ ଅନ୍ନପୂର୍ଣ୍ଣା ପତ୍ର ନେଇଛି। ଅନ୍ନପୂର୍ଣ୍ଣା ପତ୍ର ଦେବା ଦ୍ୱାରା ବହୁତ ଭଲ ବାସ୍ନା ଆସେ। ଦୁଇ ତିନିଟି ତେଜପତ୍ର ନେଇଥିଲି, ତାକୁ ଏବେ ପକାଇ ଦେଇଛି। ଏବେ ଦେଖନ୍ତୁ କେମିତି ଫୁଟି ଆସିଲାଣି। ଏବେ ମୁଁ ଆକୁ ବନ୍ଦ କରିଦେଉଛି ଆଉ ଦୁଇଟା ହୁଇସିଲ୍ ଆସିଲା ପର୍ଯ୍ୟନ୍ତ ମୁଁ ଆକୁ ଛାଡ଼ିଦେବି। ହାଇ ଫ୍ଲେମ୍ରେ ହିଁ ବସେଇବେ, କାହିଁକିନା ବେଶୀ ମିଡ଼ିୟମ୍ କରିବେନି, ପାଣି ଶୀଘ୍ର ମରିବନି। ଏବେ ଦେଖନ୍ତୁ, ମୋର ହୁଇସିଲ୍ ଆସିଯାଇଛି। ବାମ୍ଫକୁ ଜମା ବି ବାହାରକୁ କାଢ଼ିବେନି ଆଉ ସେ ଅଟୋମେଟିକ୍ ଥଣ୍ଡା ହେଲା ପରେ। ଅଟୋମେଟିକ୍ ଥଣ୍ଡା ହେଲା ପରେ ମୁଁ ଖୋଲିଲି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆଉ କେତେ ସୁନ୍ଦର ଭାବରେ ସବୁ ପୁରା ସିଝି ଯାଇଛି। ଭାତଟା ଦେଖନ୍ତୁ, କେମିତି ଗୋଟି ଗୋଟି ହେଇକି ହେଇଛି। ମୁଁ ଯେହେତୁ ଘରୋଇ ଚାଉଳ ନେଇଥିଲି, ତଥାପି ବି ବଢ଼ିଆ ହେଇଛି। ଆପଣ ବାସୁମତୀ ଚାଉଳ ବି ନେଇପାରିବେ। ଏବେ ଆସନ୍ତୁ, ଆକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ମୁଁ ଆକୁ ଏବେ ଗୋଟେ ପ୍ଲେଟ୍କୁ କାଢ଼ି ଦେଉଛି ଆଉ ମୁଁ ତା ତଳେ କିଛି ଅନ୍ନପୂର୍ଣ୍ଣା ପତ୍ର ଦେଇଛି ଆଉ ସ୍ମେଲ୍ଟା ଆହୁରି ବି ବଢ଼ିଆ ହେବ। ଏବେ ତ ପୁରା ଅନ୍ନପୂର୍ଣ୍ଣା ପତ୍ର ଭଳିଆ ବାସ୍ନା ହେଉଛି। ଏବେ ଦେଖନ୍ତୁ, ମୁଁ ସବୁ କାଢ଼ି ନେଉଛି। ଏବେ ଆମର ରେଡ଼ି ହେଇଯାଇଛି ମିଠା ଖେଚୁଡ଼ି ବା କାନିକା ଭାତ। ଆପଣ ଏହାକୁ ଯେକୌଣସି ଓଷା ବ୍ରତରେ ମଧ୍ୟ ଖାଇପାରିବେ ଆଉ ବହୁତ ବଢ଼ିଆ ଲାଗିବ। ଥରେ ନିଶ୍ଚୟ। ଯଦି ମୋ ଭିଡ଼ିଓଟା ଭଲ ଲାଗିଥାଏ, ଲାଇକ୍, ସେୟାର ଆଉ କମେଣ୍ଟ ନିଶ୍ଚୟ କରନ୍ତୁ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ନମସ୍କାର।